ନିଜର ସପନକେ ପୂରଣ କରବାର ଅଛେ ବୋଲେ ତମେ ଏନ୍ତା ଭାବିକରି କିଛି ଲାଭ ନିନ। ଏନ୍ତା ଭାବୁଥିବ ବୋଲେ ରାତ ଦିନ ବି ସକାଳ ସବୁ ସମାନ ହେଇଯିବା। କିଛି ଏନ୍ତା କାମ କର ଗହତରେ ବି ଗହଦି ଦିଅ, ଲେକିନ୍ ଥକବନି। ଜବ ତକ୍ ତୁମ ରାସ୍ତା ନିମିଲି ତବ ତକ୍ ତୁମେ ନିଜକେ ହାର ମାନବାର୍କେ ନିଚେ ହେବ, ବସିକରି ବି ଉଠବାର୍କେ ଚେ ହେବ। କେତେବେଲେ ବି କେନ୍ ସମୟରେ ବି କିଛି ବି ହେଇପାରେ। ବାକି ଏନ୍ତା ଦୁଃଖ କରି କରି ଭାଙ୍ଗି ପଡ଼ବାରଟା କିଛି ନିଶି, ଆମକୁ କିଛି କରବାର ଅଛେ। ଯେନ୍ କାମ ରାତ ଦିନ ଆମକୁ ଶୋଇବାର୍କେ ନି ଦିଏ, ଆମେ ପଢ଼ବାର୍କେ ହଉ ବା ଲେଖବାର୍କେ ହଉ, ଆମ ଡାଏରୀରେ ଆମେ ଲେଖିକରି ରଖମା। ଯେନ୍ଟାକି ଆମର ସପନ କାଣା ଏ, କେଥିର୍ ଲାଗି ଆମେ ଏଇଛୁ, ସେ ସପନକେ ଆମେ ପୁରା କରବାର୍କେ ପଡ଼ବା। ନହେଲେ ଆମେ ଏଇ ଜୀବନଟା କାଣଥିର୍ ଲାଗି କିଛି ମୂଲ୍ୟ ଅଛେ କି ନି ସେଟା ଜାଣି ନାଇପାରୁ। ଆମକୁ କାମ କରବାର୍କେ ପଡ଼ବା, ଦୁଃଖ ହଉ ବା ସୁଖ ହଉ, ସବୁ ସମୟକେ ଭାଙ୍ଗିନି ପଡ଼ିକରି ଆମେ ବସିକରି ରହିବାରଟା କିଛି ଭୁଲ ହେଇଯିବା। ଯେନ୍ଟାକି ଲୋକ କହିବାରଟା ନି ଛାଣ, ମା ବୁଆର ପଇସା ଖାଇକରି ତୁମେ ଖାଲି ଏସ୍ରେ ଉଡ଼ଉଛ ଓ ଜିନ୍ଦଗି। ଯେନ୍ଟାକି ତୁମେମାନେ ମୋବାଇଲ ପବ୍ଜି ଫ୍ରି ଫାୟାର ଖେଳିକରି ଟାଇମ୍ ଲସ୍ କରୁଛ, ଇହାଦି ଯେନ୍ତା ବାକି ପିଲାମାନଙ୍କର ସେ ଗେଦରିଂ କରି ମଜା ଉଡ଼ଉଛ। ଲୋକ କହିବାରଟା ହେ ଟାଇମ୍ କିଣିଥିବି, ଯେନ୍ ଟାଇମ୍କି ତୁମେ ଏତେ ପରିଶ୍ରମ କର, ଯେନ୍ଟା ତୁମକୁ ଦିନେ ତୁମର ସପନ କିଏ ପସ୍ତାବାର ନି ପଡ଼େ। ତୁମେ ସୁର କର ସେ ଦିନ ଯେନ୍ଟାକି ତୁମେ ଯେତେବେଲେ ସ୍ୱପ୍ନି ଥିଲ ଆଉ ଯେନ୍ଟାକି ତୁମ ଡାଏରୀରେ ତୁମେ ଅକ୍ଷର ଅକ୍ଷରରେ ଲେଖିଥିଲ, ସେ ଅକ୍ଷରଟା ଇହାଦି ମନେ ପକ। ଯେନ୍ଟାକି ତୁମେ ଦିନ ରାତ କରି ସପନଟା ପୂରଣ କରବାର୍ ଲାଗି ଚାହୁଁଥିଲ ଛୋଟ ଥିଲା ବେଲେ, ଇହାଦି କେହେଲି ସେ ସପନକେ ଡାଏରୀରୁ କାଢ଼ି ଦେଉଛ। ମନେ ପକ ଦିନ ରାତ କେତେ ଇ କରିଥିଲ ଇ କାମଟି ସକ୍ସେସ ହେବାର୍ ଲାଗି। ଏଜ୍ କେଁ ଯେ ପୁଷ୍ଟାକି ତୁମେ ଲେହେଟି କରି ଫେର୍ ଢାବି ଦେଉଛ। ଭାବ ଥରେ ଯେନ୍ଟାକି ତୁମ ଯେତେବେଲେ ତୁମର ବନ୍ଧୁମାନେ କେନ୍ତା ଗୋଟେ କାମ କରବାର୍ ଲାଗି ସକ୍ସେସ ହେଇକରି ଦିନ ରାତ ମେହନତ କରୁଥିଲେ, ଇହାଜି ତୁମେ କେଁ ଯେ ଏକଲା ବସିକରି ଖାଲି ଭାବବାର୍କେ ଚାହୁଁଛ। ଦେଖ ଫିର୍ ଘେ ଦେଖ, ସମୁଦ୍ର ଯେନ୍ତା ସ୍ଥିର ଥିଲା ସେ ଟାଇମ୍କେ କିଛି ବି ତାର ଢେଉଁ କିଛି ନିଥି, ଇହାଦି ଭାବ ସେ ସମୟକେ। ଠିକ୍ ହେନ୍ତା ତୁମର ସମୟ ଇହାଦି ମନେ ପକ, କେଲ କାଣା ଥିଲ ଇହାଦି କାଣା ଅଛ, କାମଟା ନି କଲେ କାଣା ହେବା। ତୁମର ସପନ ପୂରଣ କରବାର ଅଛି ବୋଲେ ଦିନ ରାତ ଠିକ୍ କରବାର୍କେ ପଡ଼ବା, ତବ ଯାଏ ତୁମର ସପନ ପୂରଣ ହେବା। ଇହାଦି ତୁମେ ଖାଲି ଏନ୍ତା ବୁଲି କିନ୍ଦି କରି ଏସ୍ରେ ବୁଲି ଦେବ ବୋଲେ ତୁମକୁ ଏନ୍ତା ଦିନ ଏଇ ସମୟଟା ଫିର୍ ଏନ୍ତା ନି ଆସେ। ଯଦି ତୁମର ସମୟକେ ବଢ଼ାବାର ଅଛି ଆଗକେ ବେଲେ ତୁମେ ବହୁତ କାମ କରବାର୍କେ ପଡ଼ବା, ଯେନ୍ କାମ ଯେନ୍କି ଭବିଷ୍ୟତକେ ବହୁତ ସୁଖ ଦେବା। ଇହାଦି କାମ କରିଚାଲ, କାମ କରିଚାଲ, ଯେତେ ବି ମେହନତ ହଉ, ଗୋଡ଼ ହାତ ଯେତେ ବି ଦରଦ କର, କରତେ ଚାଲ। ତବ ତବ ଦୌଡ଼ିତେ ବି ପଡ଼ବାରେ ଦୌଡ଼, ସେତେବେଲେ ତୁମର ସପନ ପୂରଣ ହେବା। ଫିର୍ ଘେ ତୁମର ସପନକେ ପଛକେ ଦେଖବାର୍କେ ନି ପଡ଼େ, ଓ ଲୋକ ତୁମକୁ କହିବାର୍କେ ନି ଥାଉ। ସେ ଟାଇମ୍କେ ତୁମେ ବହୁତ ଲୋକର ସାଙ୍ଗେ ଆଦର ହେଇଯାଇଥିବ, ଏନ୍ତା ପୃଷ୍ଠା ତୁମର ଇତିହାସ ମନେ ପକାବା। ଫିର୍ କାମ କର ତର୍ବା, ସେତେବେଳେ ତୁମେ ମେହନତ କର, ଯେତେବେଳେ ତୁମ ଜୀବନର ପବନ ଚାଲୁଥିବା ସେତେ ମେହନତ କରି ଚାଲ, କରିଚାଲ। ଜବ ତକ୍ ତୁମର ଦୁନିଆ କିଛି କାମ ଏନ୍ତା ନି ସରି ତବ ତକ୍ କରିଚାଲ, ତୁମର ସଫଲ ହେଇଯିବା ଆଉ ତୁମର ଜୀବନଟା ଉଜ୍ଜଲା ହେବା। ଯେନ୍ଟାକି ତୁମର ଲାଗି ସମ୍ପୂର୍ଣ୍ଣ ଲାଗି ଉଜ୍ଜଲ ହଉ। ବହୁତ ଧନ୍ୟବାଦ।